ଜାଣି କଂଗ୍ରେସ ରକଳି ଆକ୍ସନ ପରେ ରିଆକ୍ସନ ମୋକି ଓ ଚିରଞ୍ଜୀବକୁ କାରଣ ଦର୍ଶାଅ ନୋଟିସ ଦଳ ବିରୋଧୀ ମନ୍ତବ୍ୟ ପାଇଁ ଏଆଇସିସି ଶୃଙ୍ଖଳା କମିଟିର ନୋଟିସ ପିସିସି ସଭାପତିଙ୍କ ବିରୋଧରେ ଆଗକୁ ବଡ଼ ବିଦ୍ରୋହର ସଙ୍କେତ 24 ନିର୍ବାଚନ ଶରଦଙ୍କ ନେତୃତ୍ୱରେ ଲଢ଼ିବ ତ କଂଗ୍ରେସ ନା ବଦଳିବେ ମୁଖିଆ ଆମ ଦଳରେ ଗୋଟେ ରୋଗ ଅଛି ଯିଏ ପିସିସି ପ୍ରେସିଡେଣ୍ଟ ହେଇଯିବ ସିଏ ଆଉ କାହାକୁ ପଚାରିବନି କଂଗ୍ରେସ ଦଳର ଯୋଉ ଲଢ଼ିବା ମନବୃତ୍ତି ଆଉ ନାହିଁ ବାଇ ଇଲେକ୍ସନ ହବ ହଁ ଲଢ଼ିବା କଥା କ୍ୟାଣ୍ଡିଡେଟ୍ ଦେଇକି ଲଢୁଛି ମେ 8 ଜାନକୀ ବସନ୍ତ ଯୋଡ଼ି ଓଡ଼ିଶା ରାଜନୀତିର ସୁବର୍ଣ୍ଣ ଯୁଗ ବୈଠକରେ ଏଭଳି ମନ୍ତବ୍ୟ ଦେଇ ବିବାଦକୁ ଆସିଥିଲେ ରାଜ୍ୟ କଂଗ୍ରେସର ପୂର୍ବତନ କାର୍ଯ୍ୟକାରୀ ସଭାପତି ଚିରଞ୍ଜୀବ ବିଶ୍ୱାଳ ବିଧାୟକ ମହମ୍ମଦ ମୋକିମ୍ ବି ଦଳ ବିରୋଧରେ ଉଗାଳିଥିଲେ ବିଷ ଏବେ ଦୁଇ କଂଗ୍ରେସ ହେଭିୱେଟ୍କୁ କାରଣ ଦର୍ଶାଅ ନୋଟିସ୍ ଜାରି କରିଛି ଏଆଇସିସି ଶୃଙ୍ଖଳା କମିଟି ନୋଟିସ୍ର 15 ଭିତରେ ଉତ୍ତର ରଖିବାକୁ କୁହାଯାଇଛି ସେପଟେ ପିସିସି ସଭାପତି ଶରଦ ପଟ୍ଟନାୟକ କହିଛନ୍ତି ଯିଏ ବିଶୃଙ୍ଖଳା କରିବେ ତାଙ୍କ ବିରୋଧରେ ଦୃଢ଼ କାର୍ଯ୍ୟାନୁଷ୍ଠାନ ନିଆଯିବ ଏ ହାଇକମାଣ୍ଡଙ୍କ ନିଷ୍ପତ୍ତି ବୋଲି ସେ କହିଛନ୍ତି କର୍ମୀଠୁ ଆରମ୍ଭ କରି କଂଗ୍ରେସ ଶୁଭେଚ୍ଛୁଠୁ ଆରମ୍ଭ କରି କଂଗ୍ରେସ ନେତୃବୃନ୍ଦଠୁ ଆରମ୍ଭ କରି ମୁଁ ସମସ୍ତଙ୍କୁ ସାଙ୍ଗରେ ନେଇକି 2024 ନିର୍ବାଚନ ଲଢ଼ିବା ପାଇଁ ନବୀନ ପଟ୍ଟନାୟକ ବିରୁଦ୍ଧରେ ବିଜେପି ବିରୁଦ୍ଧରେ ଆମେ ତିଆରି ହେଉଛୁ ତେଣୁକରି ସେଥିରେ କୌଣସି ଲୋକ ଯଦି କେଉଁ ଇଏରେ କେଉଁ ଜିଲ୍ଲା ହେଉ କି ବ୍ଲକ୍ ହେଉ କି ଯେଉଁଠି ବି ହେଉ କଂଗ୍ରେସ ବିରୁଦ୍ଧରେ କଂଗ୍ରେସ ହାଇକମାଣ୍ଡ ବିରୁଦ୍ଧରେ କି କଂଗ୍ରେସ ବିରୁଦ୍ଧରେ ଯଦି ଯିବେ ତାହେଲେ ତାଙ୍କ ଉପରେ ଦୃଢ଼ କାର୍ଯ୍ୟାନୁଷ୍ଠାନ ହେବ ଏଇଟା ହାଇକମାଣ୍ଡ କହିସାରିଛନ୍ତି ହାଇକମାଣ୍ଡ ଯାହା କହିଛନ୍ତି ଆମେ ତାକୁ ମାନିକରି ଯାଉଛୁ କଂଗ୍ରେସର ଯାଉନି ପୁରୁଣା ରୋଗ ଯିଏ ଯେତେବେଳେ ପିସିସି ସଭାପତି ହେଉଛନ୍ତି ତାଙ୍କ ବିରୋଧରେ ଆରମ୍ଭ ହୋଇଯାଏ ବିଦ୍ରୋହ ଗୋଟିଏ ପଟେ ଥମୁନି ଦଳର କନ୍ଦଳ ସେପଟେ ଖସି ଖସି ଯାଉଛି କଂଗ୍ରେସ ଗ୍ରାଫ ନଜର ପକାନ୍ତୁ 2019 ସାଧାରଣ ନିର୍ବାଚନ ପରେ ହୋଇଥିବା ଉପନିର୍ବାଚନଗୁଡ଼ିକରେ ବ୍ରଜରାଜନଗର ଓ ତିର୍ତ୍ତୋଲକୁ ଛାଡ଼ିଦେଲେ ସବୁ ଆସନରେ ଶୋଚନୀୟ ପରାଜୟ ପାଟକୁରାରେ ମାତ୍ର 1.2%, ପିପିଲରେ 2.36%, ବିଜେପୁରରେ 3.2%, ବାଲେଶ୍ୱରରେ 3.07%, ଦାମନଗରରେ 2.18%, ପଦ୍ମପୁରରେ 1.73% ଓ ଝାରସୁଗୁଡ଼ାରେ ମାତ୍ର 1.8% ଭୋଟ ପାଇଛି ଦଳ ସେହିଭଳି 2004 33% ଭୋଟ ସହ ମୁଖ୍ୟ ବିରୋଧୀ ଦଳ ଥିବା କଂଗ୍ରେସ 2009 ସାଧାରଣ ନିର୍ବାଚନରେ 38%, 2014 26% ଓ 2019 16% ଭୋଟ ପାଇ ତୃତୀୟ ସ୍ଥାନକୁ ଖସି ଆସିଛି କଂଗ୍ରେସ ଯିଏକି ଚାହୁଁଛି 9-90 ଆସନ ହାସଲ କରିବା ପାଇଁ ଆସନ୍ତା ବିଧାନସଭାରେ ସେହି ପରିସ୍ଥିତିରେ ଏଭଳି ମାନେ ମନ୍ତବ୍ୟ ଦେବା କିଛି ନେତା ଦଳ ପାଇଁ ଘାତକ ସାବ୍ୟସ୍ତ ହେଉଛି ଯେ ଗଣତନ୍ତ୍ରରେ ବିରୋଧୀ ଦଳମାନେ ରହିବା ଉଚିତ ଏବଂ ବିରୋଧୀ ଦଳ ଯେତେ ସକ୍ରିୟ ହୋଇକି ରହିବେ ଶାସକ ଦଳ ସେତିକି ମାନେ ଶୃଙ୍ଖଳାର ସହିତ ଶାସନ କରିବ ଅନ୍ୟଥା ଶାସକ ଦଳ ଟିକେ ଅଧିକ ତାଙ୍କର ଯେଉଁ ସ୍ୱେଚ୍ଛାଚାରିତା ବଢ଼ିଯିବ କିନ୍ତୁ ଏଭଳି ପରିସ୍ଥିତିରେ ଏ ଦୁଇ ଜଣ ନେତାଙ୍କର ମନ୍ତବ୍ୟ ଅତ୍ୟନ୍ତ ଅରୁଚିକର ଥିଲା ଏବଂ ଦଳ ବିରୋଧୀ ଥିଲା ଯାହା ପାଇଁ ଏ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରାଯାଇଛି କଂଗ୍ରେସର ପୁରୁଣା ରୋଗରେ କିଏ ଲଗାଇବ ମଲମ ଆଗକୁ ସଂଗଠିତ ନହେଲେ ଦଳ ଯେ ରାଜ୍ୟରେ ଅପ୍ରାସଙ୍ଗିକ ହୋଇଯିବ ସେଥିରେ ସନ୍ଦେହ ନାହିଁ ଭୁବନେଶ୍ୱରରୁ ସ୍ୱପ୍ନାଞ୍ଜଳି ମହାନ୍ତିଙ୍କ ରିପୋର୍ଟ ଅର୍ଗସ୍ ନ୍ୟୁଜ୍